ज्वन्त प्रविश्य मम वाचमिमं प्रसुप्तं संजीवयत्यखिल शक्तिधर स्वधाम्ना अन्यांश्च हस्तचरण श्रवण त्वगादिन् प्राणान् नमो भगवते पुरुषाय तुभ्यं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। बोले महेश्वर भगवान की जय। भक्तगण माँ माने भाई माने एजावत आम माने कार्तिक महात्म्यर एकादश अध्याय कथा आलोचना करुथुले बड़ सुंदर कथा श्रवण करुथुले भगवानकर कथा आउ आमे जानिचे जे भगवान सदाशिव युद्ध करुचंती जलंधर सहित ये जो युद्ध रे बहुत मृताहत सब होउचंती आमे जानिचे जे राक्षस सैन्य माने बंचिबार देखिकिरी भगवान सदाशिव एक पिशाची सृष्टि करी शुक्रंकु आणिकिरी लुचेकिरी रखिदेले तथापि राक्षस माने पछुकु हटुनांती तथापि युद्ध भारी जोरें चलीचे आउ एमिती युद्ध हला जे से दिन या पूर्ववर्ती अवस्था रे वीरभद्रंकर पतन होगला। पतितं वीरभद्रं तु दृष्ट्वा रुद्रगणां भयात् अगस्तास्ते रणं त्यक्त्वा क्रोधमाना महेश्वर अंकुलाहलं श्रुत्वा गणानां चंद्रशेखर अभ्यगात वृषभारूढ़ संग्रामं प्रहसन्निव। क्रोध प्रकाश कले भगवान सदाशिव निज पक्षर हताहत सैन्य मानक देखी सेनापति मानक देखिकी किंतु प्रहसन्निव पुणी हसी हसिकिरी इड़े क्रोध प्रकाश करचंती पुणी हस दीटा भाव क्रोध राक्षस मानक उपरे किंतु सहज स्वभाव हास्यरेखा मुखमंडल से युद्ध भूमि की बाहर केमिति बाहर बड़ सुंदर भाव में वर्णना करचंती कार्तिक महात्म भितर शुण सकल मुनिगण द्वारकापुरे नारायण कहंती सत्य भामागे जे इतिहास सत्य जुगे। ए कथार वक्ता आ श्रोतांकर संख्या बहुत अधिक आम जो कथा शुणुचे ए कथा नारद महर्षि शुणी पृथ्वीराजा नारद महर्षि पृथ्वीराजा कौन शुणुंट एक कौन भगवान नारद आ पृथ्वीराजा कथा भगवान कृष्ण सत्यभामा को शुणुंट नारद या पृथ्वीराजा आगे कही तेणु कहते सत्यभामा आगे कहले या जो युद्ध चली सी जो जो दिन वीरभद्रंक पतन होगा तापर दिन सका उठी गणेश पितांकर पदवंदना करी कहउचंदी कहले अद्भुत चरित्र आपणकर पितृदेव कि चरित्र आपण मु तो विस्म विस्फारित नेत्र आपणकु चाहूची म आश्चर्य हो जाउची गणेश भगवान कोन कहउचंदी बापांकु कहले ईश्वर मुख चाही बणी बोलंती सुण सुळ पाणी पड़ला वीरभद्र रणे आंभ समान एक जणे से चिंता नाही तुम्भ मने तांडव नृत्य अवधाने। आम भाया बलशाड़ी थी वीरभद्र से रण से टली पड़े आपण चिंता नाही तांडव नृत्य अवधाने आपण बसिक नृत्य रणभूमि तांडव नृत्य करूँ एके तुम्भ प्रभुपण आपणा हानि न प्रमाण। ये कौन आपण प्रभुपणिया ठीक हो पितृदेव पिताश्री ये कौन आपण करुचंदी निज हानि की आपण मुंडो पितृ को नौना चिंता करना एही प्रकारे कले कार्य काहाकू पूजीब लाज आपण जदि एही भलिया काम करंती आम सैन्य मान आम सेनापति मरिकिरी पड़ला बेलू आम पछघुंचा देला बेलू आपण हसी हसिकी तांडव नृत्य करुथुबे लाज लज्जा क्या हम लोक मैंने क्या धिक्कार करेंगे लोक मैंने क्या अपशब्द कहे ये कौन करुचंदी जी विष्णु को युद्ध में जेणिक निज पुर बंदी कर रखी ता प्रति आप सावधान होते खामखियालिया युद्ध करगवान शिव टे हसी कह गणेश कहीं चिंता करुचु बोलती शुण सर्वगणे आज देख तुम्भे रणे मारि दुर्वृत्त दईत से जलंधर सिंधु सुत कह ठीक अच्छे गणेश व्यस्त हनी तो कथा मुझे जान ली बड़ थे पचारि सान थे विचारी तो कथा को मुझे ग्रहण कर आउ आज देखे जो भयंकर युद्ध हम सागर पुत्र जलंधर को आज निश्चित भाव में मुझे मारि एक कहीकि सैन्य सज्जा चलला प
पंचवदन त्रिलोचन जेने प्रचंड हुतासन जटा मुकुट सप्त फेणी ललाट शिखे निशामणि कर्णे कुंडल कंठहार सुवर्ण सूत्रे नर शिर। ଭଗବାନଙ୍କର ସୁବର୍ଣ୍ଣ ସୂତ୍ରରେ ଗୋଟେ ନର ମୁଣ୍ଡମାଳା ବେକରେ ପଡ଼ିଛି। ଏଇଭଳିଆ ବେଶ ହେଇକିରି ଭଗବାନ ସଦାଶିବ ବାହାରିଲେ। ଜଟା ମୁକୁଟ ସପ୍ତଫେଣୀ, ଜଟାର ମୁକୁଟ ଆଉ ସପ୍ତଫେଣୀ ନାଗ ତା ଉପରେ ବିରାଜମାନ କରିଛନ୍ତି। ବଡ଼ ଦିବ୍ୟ ସୁନ୍ଦର ରୂପ, ରୌଦ୍ର ଆଉ ଭୟାନକ ରୂପ ନେଇକିରି ବାହାରୁଛନ୍ତି ଭଗବାନ ସଦାଶିବ। ଆଉ ଭଗବାନ ସଦାଶିବଙ୍କର ଏ ରୂପର ବର୍ଣ୍ଣନା କରାଯାଇଛି ଆଉ ପଦ୍ମ ପୁରାଣରେ। ଭଗବାନ ଦଶଭୁଜ ହେଇ ବାହାରିଲେ। ଆମେ ଜାଣିଛେ ମା ଦୁର୍ଗା ଦଶ ପୂଜା ହେଇଥିଲେ, କେଉଁଠି ଷୋଡ଼ଶ ପୂଜା ହେଇଥିଲେ, କେଉଁ ଗ୍ରନ୍ଥରେ ଅଛି ଚତୁର୍ଦ୍ଦଶ ପୂଜା ହେଇଥିଲେ। ଭଗବାନ ଦଶ ଭୁଜ ହେଇକିରି ସଦାଶିବ ବାହାରିଲେ, ଭଗବାନ ପଞ୍ଚାନନ। ଆଉ ଯେଉଁ ଦଶ ଭୁଜ ହେଇକିରି ବାହାରିଲେ, ଦଶ ଭୁଜରେ କ'ଣ କ'ଣ ଥିଲା? କର୍ଣ୍ଣେ କୁଣ୍ଡଳ କର୍ଣ୍ଣହାର ସୁବର୍ଣ୍ଣ ସୂତ୍ରେ ନର ଶିର ଭୂତ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ। କ'ଣ କ'ଣ ଧରିଥିଲେ? କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନା କଷକତି ଖଡ଼ଗ ପର ସୁମୁଦଗର ପ୍ରଚଣ୍ଡ ଜ୍ୟୋତି ପରଖର। ଧରିଛନ୍ତି କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକ୍ତି ଖଡ଼ଗ ପରଶୁ ମୁଦଗର। ଇଏ ଦଶ ଆୟୁଧକୁ ଦଶ ହାତରେ ଧରି ଭଗବାନ ସଦାଶିବ ବାହାରିଲେ। ଆଉ ଯେତେବେଳେ ଭଗବାନ ସଦାଶିବ ଯୁଦ୍ଧକୁ ବାହାରିଲେ, ଏତେ ଭୟଙ୍କର ତାଙ୍କ ବେଶ ଥିଲା ଯେ ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥର ହର। ଜଳନ୍ଧର ଭୟ କରିଗଲା, କହିଲେ ଇ କି ବେଶ ଆଜି ମୁଁ ଦେଖୁଛି ଭଗବାନ ସଦାଶିବଙ୍କର। ଆଉ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଯେଉଁ ଭସ୍ମର ଦୈତ୍ୟ କଥା ଆମେ ପଢ଼ିଥିଲେ, ଥରେ ତାକୁ ଦୂତ କରିକିରି ପଠାଇଥିଲା ଜଳନ୍ଧର, ବୃଷଭ ଭସ୍ମର ଦୈତ୍ୟକୁ ସିଂହରେ ସମୁଦ୍ର ଭିତରକୁ ଫିଙ୍ଗିଦେଲା। ଆଉ ନିଜ ବଳ ହାରିଯାଉଥିବାର ଦେଖିକିରି ଚିନ୍ତା କଲା ଯେ ମୁଁ ତ ଆଉ ବେଶୀ ସମୟ ଶିବଙ୍କ ଆଗରେ ଆଜି ତିଷ୍ଠି ପାରିବିନି। ଭସ୍ମର ଜଣେ ବଡ଼ ଦୈତ୍ୟ, ବଡ଼ ବଳଶାଳୀ ବୃଷଭ ରାଗିକିରି, ଭଗବାନ ଶିବଙ୍କର ତ ଯେଉଁ ରୌଦ୍ର ଭୟଙ୍କର ରୂପ ଥିଲା ରୁଦ୍ରଙ୍କର ରୌଦ୍ର ରୂପ, ଭସ୍ମର ଦୈତ୍ୟଟାକୁ ସିଂହରେ ଛାଟିଦେଲା, ସେଟା ଯାଇ ସମୁଦ୍ର ଭିତରେ ପଡ଼ିଲା। କେତେ ରାଗି ଯାଇଥିଲେ ବୃଷଭ ଦେଖନ୍ତୁ। ଜଳନ୍ଧର ମନେ ମନେ ଚିନ୍ତା କଲା, କହିଲା ଏଙ୍କୁ ଆଜି ପାରି ହେବନି, ଆଜି ମୋ ମରଣ ନିଶ୍ଚିତ, ମୋ ପରାଜୟ ନିଶ୍ଚିତ। ତେବେ ମୁଁ ଗୋଟେ କାମ କରିବି, ସାମ୍ନାସାମ୍ନି ଯୁଦ୍ଧ କଲେ ସିନା ମୁଁ ପାରିବିନି, ମୁଁ ବର୍ତ୍ତମାନ ମାୟା ଯୁଦ୍ଧ କରିବି। ଶିବ ତ ହେଉଛନ୍ତି ସରଳିଆ ଦେବତା, ଇଏ ମୋ ମାୟା ଭିତରେ ପଶିପାରିବେନି, ଯୁଦ୍ଧରେ ମୁଁ ବିଜୟୀ ହେବି ମାୟା ଯୁଦ୍ଧ କଲେ। ତେଣୁ କ'ଣ କଲା? ଏତେ ବିଚାରି ଦୁଷ୍ଟ ମତି ମିଳିଲା ଶମ୍ଭୁ ଦୈତ୍ୟ କତି ତାକୁ ବୋଇଲା ପ୍ରୀତି ପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ ମୁଁ ଯାଇ ଆସିବି ତୁରିତେ ବିଚାରି ଭିଣୋଇ ସଙ୍ଗତେ ସେ ଦେବ ନାମ ମାୟା ଧର ଜାଣଇ ଅନେକ ବିଚାର। ଶୁମ୍ଭୁ ଦୈତ୍ୟକୁ କହିଲା, କହିଲା ତୁ ଗୋଟେ କାମ କର, ଶମ୍ଭୁ ଦୈତ୍ୟକୁ କହିଲା, କହିଲା ତୁ ଗୋଟେ କାମ କର, ମୋ ଜାଗାରେ ମୋ ରଥ ଉପରେ ବସିକିରି ତୁ ଟିକେ ଯୁଦ୍ଧ ପରିଚାଳନା କର, ମୁଁ ଅଳ୍ପ ସମୟ ଭିତରେ ଯାଉଛି। ମୁଁ ଯିବି କୁଆଡ଼େ? ମୁଁ ଯିବି ମୋ ଭିଣେଇ ପାଖକୁ। ମୋ ଭିଣେଇ କିଏ? ଭଗବାନ ବିଷ୍ଣୁ ନାରାୟଣ। ଆଚ୍ଛା, ତାଙ୍କର ଗୋଟେ ନାଁ ହେଉଛି ମାୟାଧର, ସେ ବହୁତ ମାୟା ଜାଣିଛନ୍ତି, ତାଙ୍କଠୁ କ'ଣ ମାୟା କରିବେ, ବିଦ୍ୟା ଶିକ୍ଷା କରିକିରି ଆସିକିରି ପୁଣି ମୁଁ ଯୁଦ୍ଧ କରିବି, ତୁ ଖାଲି ଟିକେ ଯୁଦ୍ଧକୁ ସମ୍ଭାଳିଲେ। ଏକଥା କହି ଯୁଦ୍ଧ କ୍ଷେତ୍ରରୁ ଜଳନ୍ଧର ଅନ୍ତର ହୋଇଗଲା। ବର୍ତ୍ତମାନ ତ ବିରତିର ସମୟ ହୋଇଗଲାଣି, ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବା ତାପରେ ଯୁଦ୍ଧର ଅବସ୍ଥା କୁଆଡ଼େ ଗଲା। ବଡ଼ ଭୟଙ୍କର ସେ କଥା ଆମେ ଜାଣିଛେ ଯେ ଯୁଦ୍ଧ କ୍ଷେତ୍ରରୁ ପଳାଇ ଯାଇଥିଲା ଜଳନ୍ଧର। ଜଳନ୍ଧର କିନ୍ତୁ ଯୁଦ୍ଧ କ୍ଷେତ୍ରରୁ ଯାଇ ନାରାୟଣଙ୍କ ପାଖକୁ ଯାଇନି, ଯଦିଓ ଶମ୍ଭୁ ଦୈତ୍ୟକୁ ସେ କହିଥିଲା ମୁଁ ନାରାୟଣଙ୍କଠୁ ବୁଦ୍ଧି ପଚାରିକିରି ଆସିବି, ସେ ମାୟାଧର ତାଙ୍କୁ ପଚାରିକି ଆସିବି, କିନ୍ତୁ ପ୍ରକୃତରେ ଯାଇନି। ଏଥିରୁ ଆମେ ଜାଣୁଛେ କ'ଣ ନା, ଦୈତ୍ୟମାନେ ମିଛୁଆ, ମିଛ କଥା କହିବେ, ନିଜର ଅନ୍ତରଙ୍ଗ ବନ୍ଧୁକୁ ମଧ୍ୟ ମିଛ କଥା କହିଦେଲା। ଆଉ ଯୁଦ୍ଧ କ୍ଷେତ୍ରରୁ ଟିକିଏ ଦୂରକୁ ଯାଇକିରି କ'ଣ କଲା, ନିଜକୁ ମାୟା ଶିବରେ ପରିଣତ କରିଦେଲା। ବର୍ଣ୍ଣନା କ'ଣ କରାଯାଇଛି ପଦ୍ମ ପୁରାଣରେ? ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବ ରୂପ ପଞ୍ଚବଦନ ଦଶ ଭୁଜ ବିପୁଳ ବପୁ ଜ୍ୟୋତିରାଜ। ଯେମିତି ଆମେ ବର୍ଣ୍ଣନା କରୁଥିଲେ, ଯେମିତି ଦଶଟା ହାତ ଥିଲା ଶିବଙ୍କର, ପାଞ୍ଚଟା ମୁଣ୍ଡ ଥିଲା, ଠିକ୍ ସେଇଭଳିଆ ହେଇଗଲା। କେହି ଦେଖିଲେ ଜାଣିପାରିବନି ଯେ ଇଏ ନକଲି ଶିବ ବୋଲି। ଆଉ କ'ଣ କଲା? କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ତିନି ନେତ୍ର ଏମଞ୍ଚ ପଞ୍ଚ ଦଶ ଆଖି ପଞ୍ଚବଦନେ ଭସ୍ମ ମାଖି। ଠିକ୍ ଶିବଙ୍କ ଭଳିଆ ଭସ୍ମ ବିଲେପନ କରିଛି ଶରୀର ଯାକ।
ବୃକୁଟି କୁଟି ଲୋକ ପୋଳେ ଅର୍ଦ୍ଧ ଶୀତାଂଶୁ ଜ୍ୟୋତି ଜଳେ ଶିରେ ମୁକୁଟ ଜଟା ଭାର ସ୍ରବି ପଡ଼ୁଛି ଗଙ୍ଗାଧାର। ଶିରରେ ଜଟାର ମୁକୁଟ ଆଉ ଗଙ୍ଗାଙ୍କର ଧାର ସେ ଜଟାରୁ ମଧ୍ୟ ପ୍ରସ୍ରବିତ ହେବାକୁ ଲାଗିଛନ୍ତି। କଣ୍ଠେ ଲମ୍ବିତ ଅସ୍ଥିମାଳ ଶ୍ରବଣେ ମର୍କତ କୁଣ୍ଡଳ ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ଶୁଭ୍ର ବୃଷଭ ଉପରେ ଉପବେଶନ କରି ପରିକରମାନଙ୍କୁ ମାୟା ପରିକରମାନଙ୍କୁ ଧରିକିରି ମାୟା ଗଣମାନଙ୍କୁ ଧରିକିରି କୈଳାସ କନ୍ଦର ଆଡ଼କୁ କୈଳାସ ପର୍ବତ ଆଡ଼କୁ ଯାଉଛନ୍ତି ଜଳନ୍ଧର। ଆଉ ସିଆଡ଼େ କୈଳାସ କନ୍ଦରରେ ମାନେ ଦେଖୁଥିଲେ ଦାସୀମାନେ କହିଲେ ଆରେ ଇଏ କ'ଣ ଶିବଙ୍କର ଜୟ ଜୟକାର ଶୁଭୁଛି, ଭଗବାନ ଶିବ କ'ଣ ଆସୁଛନ୍ତି ପରିକରମାନଙ୍କୁ ଧରିକିରି ଗଣମାନଙ୍କୁ ଧରିକିରି ପାର୍ଷଦମାନଙ୍କୁ ଧରିକିରି କଥା କ'ଣ। ଯେତେବେଳେ ଦେଖିଦେଲେ ପାଖକୁ ଆସିଗଲେ ଭଗବାନ ସଦାଶିବ, ପାର୍ବତୀ ଦାସୀ ମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି ଜୟ ଶବଦ ଶୁଣିବେ ଗେ ଉଠି ଚାହିଁଲେ ରାଜମାର୍ଗେ। ରାଜମାର୍ଗରେ ରାସ୍ତାରେ ଆସୁଛନ୍ତି ଭଗବାନ ସଦାଶିବ, ଇଏ ନକଲି ସଦାଶିବ ବୋଲି ସେ ଜାଣିପାରୁନାହାନ୍ତି, ଭାବୁଛନ୍ତି ସତ୍ୟବୋଧେ ପ୍ରଭୁ ଆମର ଆସିଗଲେ। ଦେଖିଲେ ବି ଯେ ବିଶ୍ୱନାଥେ ଗୟସ ପୃଷ୍ଠ ବୃଷ୍ଟି ପଥେ କହିଲେ ଅନ୍ତପୁରେ ଯାଇ ଭୋମାତ ଆସ ବେଗ ହୋଇ ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ମାଆଙ୍କ ପାଖରେ ନିବେଦନ କଲେ, କହିଲେ ମା ଶୀଘ୍ର ଆପଣ ବନ୍ଦାପନା ଥାଳି ଧରିକିରି ଆସନ୍ତୁ, କାହିଁକି ଭଗବାନ ସଦାଶିବ ଯୁଦ୍ଧରେ ଜୟଲାଭ କରି ପାର୍ଷଦମାନଙ୍କ ସହିତ ଗଣମାନଙ୍କ ସହିତ ଅନୁଚରମାନଙ୍କ ସହିତ ବର୍ତ୍ତମାନ ଆସି ବିଜୟ ହେଲେଣି, ଆଉ ବିଳମ୍ବ କରନ୍ତୁନି। ମା ପାର୍ବତୀ ବଡ଼ ତରତରି ହୋଇଗଲେ, ଆନନ୍ଦ ମନରେ ମୋ ସ୍ୱାମୀ ଜୟଲାଭ କରୁଛନ୍ତି ବୋଲି ବି ଚିନ୍ତା କରି ଷୋଡ଼ଶ ଉପଚାରର ଥାଳିକି ଧରିକିରି ବନ୍ଦାପନା କରିବା ପାଇଁ ସାଗ୍ରହରେ ବଡ଼ ଆନନ୍ଦରେ ଆସୁଛନ୍ତି, ଆଗେଇ ଆସୁଛନ୍ତି ଦିବ୍ୟ ସୁନ୍ଦର ତେଜ ମାଆଙ୍କର। ଆଉ ତାକୁ ଯେତେବେଳେ ପାଖେଇ ଆସିଲେ ଟିକିଏ ସିଂହଦ୍ୱାର ଛାଡ଼ିକିରି ବନ୍ଦାପନା କରିବା ପାଇଁ, ଏ ଦୃଶ୍ୟକୁ ଦେଖୁଛନ୍ତି କିଏ ଜଳନ୍ଧର, ସେ ତ ପାପିଷ୍ଟ, ସେ ତ ଦୁରାଚାର, ସେ ତ ଦାନବ, ସେ ତ ଦୈତ୍ୟ। ମା ଦେବୀଙ୍କର ଏ ରୂପକୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ନାରଦ ଯେତିକି କହୁଥିଲେ ଇଏ ସୁନ୍ଦରୀ ବୋଲି, ଇଏ ତ ଅଧିକ ସୁନ୍ଦରୀ। କିନ୍ତୁ ମାଆଙ୍କର ସେ ଦିବ୍ୟ ତେଜ ଆଗରେ ସେ ତିଷ୍ଠି ପାରିଲାନି। ଦେଖୁ ଦେଖୁ ମାଆଙ୍କୁ ଏଭଳିଆ କନ୍ଦର୍ପ ସ୍ୱରରେ ସେ ଘାରିହେଲା ଯେ ସେ ଚେତା ବୁଡ଼ିକିରି ମାୟା ବୃଷଭ ପୃଷ୍ଠରୁ ମାୟା ଶିବ ଖସି ପଡ଼ିଲେ, ଅର୍ଥାତ୍ ଜଳନ୍ଧର ଖସି ପଡ଼ିଲେ। ଖସି ପଡ଼ିଲେ ଏମିତି ମାଆ ପାର୍ବତୀ ଦେଖିଲେ, କହିଲେ ଆରେ ବୃଷଭ ଉପରୁ ମୋ ସ୍ୱାମୀ ଦେଇଥିଲେ କେବେ ଖସି ପଡ଼ିନଥାନ୍ତେ, ତେଣୁ ନିଶ୍ଚିତ ଭାବରେ ଇଏ କେହି ମାୟାବୀ। ତେଣୁ ମା ପାର୍ବତୀ କ'ଣ କଲେ, ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚେ ମାୟାପତି ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେ ସନ। ମା ତତ୍କ୍ଷଣାତ୍ ଆକାଶ ମାର୍ଗରେ ଯେମିତି ମେଘ ସମୟରେ ବିଜୁଳି ତତ୍କ୍ଷଣାତ୍ ଚମକିକିରି ତତ୍କ୍ଷଣାତ୍ ଲୁତ୍କାୟିତ ହୋଇଯାଏ, ସେଇଭଳିଆ ଅନ୍ତର୍ହିତ ହୋଇଗଲେ, ଗୋଟେ ଗୁପ୍ତ ସ୍ଥାନକୁ ଗଲେ। ଇଆଡ଼େ ଚେତା ପାଇଲା ଜଳନ୍ଧର, ଅପମାନିତ ହୋଇଗଲା, କହିଲା ଯହ ପଳାୟତି ସହ ଜୀବତି, ଏ ଯେଉଁ ଅପମାନ ପାଇଲା ଜଳନ୍ଧର ଉଠିକିରି ସେଠୁ ପଳାଇଲା, ମାୟା ବେଶ ତାର କୁଆଡ଼େ ଗଲା। ମା ପାର୍ବତୀ ଚିନ୍ତା କଲେ ମନେ ମନେ ବର୍ତ୍ତମାନ ମୁଁ କ'ଣ କରିବି। ମା ପାର୍ବତୀ କ'ଣ କଲେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ଆସିକିରି ପହଞ୍ଚିଗଲେ ମା ପାର୍ବତୀଙ୍କ ଆଗରେ, ଆଉ କହିଲେ ମା ପାର୍ବତୀଙ୍କୁ, କହିଲେ କହିଲେ ତମ ଆହ୍ୱାନରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, କିନ୍ତୁ ବ୍ୟସ୍ତ ହୁଅନି। ଶୁଣ ଗୋ ଦେଖିବି ସାକମ୍ବରୀ ମାୟାକୁ ମାୟା କରିପାରି ମୋ ନାମ ମାୟା ଧର ଯେଣୁ ମାୟା ମୁଁ ନ ସହି ତେଣୁ। କହିଲେ ମୋର ଗୋଟେ ନାଁ ମାୟା ମାୟାଧର ଦେବୀ, ଆପଣ ଏକଥା ତ ଜାଣିଛ, ତେଣୁ ମୁଁ ଅନ୍ୟର ମାୟାକୁ ସହନ କରିପାରେ ନାହିଁ। ବିଶେଷ ସାଧୁ ଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ତାପରେ ଅନ୍ୟମାନଙ୍କ ମାୟାକୁ ମୁଁ ସହନ କରିପାରେ, କିନ୍ତୁ ସାଧୁ ସନ୍ତଙ୍କୁ ଯିଏ ମାୟା କରନ୍ତି ସେ ମାୟାକୁ ବିଲକୁଲ ମୁଁ ସହ୍ୟ କରିପାରେ ନାହିଁ। ମୁଁ ହିଁ କରଇ ତାକୁ ମାୟା ଯାବତ ଥିବ ତାର କାୟା। ମୁଁ କେମିତି ମାୟା କରେ, ଯେଉଁ ପର୍ଯ୍ୟନ୍ତ ତା କାୟା ଥାଏ ସେ ପର୍ଯ୍ୟନ୍ତ ତା କାୟା ନଷ୍ଟ ନହେଲା ପର୍ଯ୍ୟନ୍ତ ମୁଁ ମାୟା କରୁଥାଏ। ତାବତ ସୁଖ ନାହିଁ ମୋର କହନ୍ତି କରୁଣା ସାଗର, ଭାଗବତରେ କୁହାହେଇଛି, ଭଗବାନ କୃଷ୍ଣ ସେଇ କଥା କହିଛନ୍ତି, କହିଲେ ଯେଣୁ ମୋ ନାମ ମାୟାଧର ମାୟା ମୁଁ ନ ସହେ କାହାର। ଆରେ ମୁଁ ତ ମାୟାଧର, ମୋ ଆଗରେ ଇଏ କ'ଣ ମାୟା କରିବେ, ମୁଁ କାହାର ମାୟାକୁ ସହ୍ୟ କରିପାରିବିନି। ଆଉ ଶୁଣ ହେ ସାକମ୍ବରୀ, ହେ ପାର୍ବତୀ ଦେବୀ ଶୁଣନ୍ତୁ, ଏବେ ସେ କଲା ଯେଉଁ କାର୍ଯ୍ୟ ଆମ୍ଭେ କରିବା ମାୟାଜ, ସେ ଆଗ କଲା କର୍ମନାଶ
ପଛନ୍ତି ନାହିଁ କିଛି ଦୋଷ। ପ୍ରଥମେ ସେ ଭୁଲ କରିଛି, ପ୍ରଥମେ ମାୟା କରିଛି, ବର୍ତ୍ତମାନ ମୁଁ ମାୟା କରିବି। ତାର ଯୁବତୀ ସଜାତାରେ ଦୈତ୍ୟକ୍ଷୟ ତିନି ପୁରେ, ତାକୁ କେହି କାହିଁ ଜିଣିପାରୁନାହାନ୍ତି ଜଳନ୍ଧରକୁ। ତା ସ୍ତ୍ରୀ ସାଧ୍ୱୀ ନାରୀ, ବର୍ତ୍ତମାନ ମୁଁ ମାୟା କରିବି, ତାହା କରିବୁ ଆମ୍ଭେ ନାଶ, ତା ସ୍ତ୍ରୀର ସତୀତ୍ୱକୁ ମୁଁ ନଷ୍ଟ କରିଦେବି। ତେବେ ମରିବ ସିନ୍ଧୁ ଶିଷ୍ୟ ସେ ଦୁର୍ଗା ମାଧବ ଚରଣେ, ମନ ମୁରହୁ ଅନକ୍ଷଣେ ବଣଇ ମହାଦେବ ଦାସ, ସୁଜନେ କ୍ଷମା କର ଦୋଷ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଭଗବାନ କେଡ଼େ ସୁନ୍ଦର ମାୟା କରିଛନ୍ତି, ମାୟାଧରଙ୍କ ମାୟା। ଆଉ ତାଙ୍କ ମାୟା ପ୍ରଭୁ କି ମାୟା କୋଇ ନାହିଁ ପାୟା, ତାଙ୍କର କିଏ ତ ସେ ମାୟାର ପଟାନ୍ତର ନାହିଁ, କେହି ପାଇପାରିବେନି। ବର୍ତ୍ତମାନ ଆମେ ବିରତି ନେବା, ୟାପରେ ଆମେ ଶ୍ରବଣ କରିବା ଭଗବାନ ମାୟାଧର କେମିତି ମାୟା ରଚନା କଲେ। ବିଭିନ୍ନ ପୁରାଣରେ ବିଷ୍ଣୁଙ୍କର ମାୟାର ବର୍ଣ୍ଣନା କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ରାମଚରିତ ମାନସରେ ବଡ଼ ସୁନ୍ଦର କଥା ଆସେ, ଯେ ଯେତେବେଳେ ଅରଣ୍ୟ କାଣ୍ଡରେ ଭଗବାନ ଦିନେ କହିଲେ ମା ସୀତାଙ୍କୁ, କହିଲେ କହିଲେ ସୀତେ ମୁଁ କିଏ ଜାଣିଛ? କହିଲେ ପ୍ରଭୁ ଆପଣ ହେଉଛନ୍ତି ଭଗବାନ। କହିଲେ ହଁ, ମୋତେ ଶାସ୍ତ୍ରରେ କୁହାଯାଇଛି ମାୟା ମନୁଷ୍ୟମ ମରିମ, ମୁଁ ହେଉଛି ମାୟା ମନୁଷ୍ୟ। ଲକ୍ଷ୍ମଣ କିଏ ଜାଣିଛ? ଲକ୍ଷ୍ମଣ ହେଉଛି କିଏ? ଲକ୍ଷ୍ମଣ ହେଉଛି ଶେଷନାଗ, ଲକ୍ଷ୍ମଣ ଶେଷନାଗ। ସହସ ଶୀଷ ଜଗ କାରଣ ଯୋ ଅବତରେଉ ଭୂମି ଭୟ ଟାରଣ, ତେଣୁ ସେ ମାୟା ମନୁଷ୍ୟ ହେଇଛି, ମୁଁ ମାୟା ମନୁଷ୍ୟ ହେଇଛି। ଆଉ ବର୍ତ୍ତମାନ ତମକୁ ଅପହରଣ କରିବାକୁ ଯିଏ ଆସିବ ସେ ଗୋଟେ ମାୟା ଯୋଗୀ, ରାବଣ ପ୍ରକୃତ ରୂପରେ ଆସିବନି, ଗୋଟେ ମାୟା ଯୋଗୀ ହେଇକିରି ଆସିବ। ଦେଖନ୍ତୁ ଭଗବାନଙ୍କର ମାୟା କେମିତି, ତେଣୁ ସବୁ ତ ମାୟାର ଖେଳ ଚାଲିଛି। ତମେ ଆଉ ପ୍ରକୃତ ପକ୍ଷରେ ମାନେ ଅରିଜିନାଲ ହେଇକିରି କାହିଁକି ରହିବ, ପ୍ରକୃତ ସୀତା ହେଇକିରି କାହିଁକି ରହିବ? ତେଣୁ ତମେ ବି ମାୟା ସୀତା ହେଇଯାଅ। କହିଲେ ପ୍ରଭୁ କେମିତି? କହିଲେ ତୁମ ପାବକମହୁ କରହୁ ପ୍ରବେଶା, ତମେ ଅଗ୍ନିରେ ପ୍ରବେଶ କରିଯାଅ। ଅସଲ ସୀତା ଅଗ୍ନିକି ଗଲେ, ଆଉ ମାୟା ସୀତା ଆସିକିରି ପହଞ୍ଚିଗଲେ। ଯେଉଁ ଭଳିଆ ଭଗବାନ ଏମିତି ମାୟା କରିପାରନ୍ତି, କି ମାୟା ଭଗବାନଙ୍କର ନାହିଁ। ରାମଚରିତ ମାନସରେ ପ୍ରଥମେ ଆମେ ଜାଣିଛେ ବଡ଼ ସୁନ୍ଦର କଥା, ଶିବପୁରାଣରେ ମଧ୍ୟ ଏ କଥା ରହିଛି ଯେ ମା ସତୀ ଶିବଙ୍କ ସହିତ ଯାଇଥିଲେ ସତ୍ସଙ୍ଗ କରିବାକୁ ଅଗସ୍ତ୍ୟଙ୍କ ପାଖକୁ। ସତ୍ସଙ୍ଗ ସରିଲା ଫେରୁଛନ୍ତି, ଆଉ ସେତେବେଳେ ଏକ ବାର ତ୍ରେତା ଯୁଗ ମାହିଁ ଶମ୍ଭୁ ଗଏ କୁମ୍ଭ ଜରି ସିପାହୀ, ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଳେଶ୍ୱର ଜାନି। ଏ ଅଖିଳେଶ୍ୱର ଭଗବାନ ସଦାଶିବଙ୍କୁ ଅଗସ୍ତି ପୂଜା କଲେ, କହିଲେ ପ୍ରଭୁ ମୋ ଆଶ୍ରମରେ ଆପଣ ପହଞ୍ଚନ୍ତି, ବହୁ ଭାଗ୍ୟ ମୋର। କହିଲେ ଭାଗ୍ୟ ଫାଗ୍ୟ କିଛି ନାହିଁ, ଆମେ ଦୁଇ ଜଣ ଯାକ ଜଣେ ଗୁରୁଙ୍କର ଚେଲା, ଅର୍ଥାତ୍ ଆମଙ୍କ ଇଷ୍ଟଦେବ ହେଉଛନ୍ତି ଏକ, ସେ କିଏ? ସେ ହେଉଛନ୍ତି ଭଗବାନ ରାମ। ତେଣୁ ଆପଣ ଟିକେ ରାମଙ୍କ କଥା ଶୁଣନ୍ତୁ, ବିଷ୍ଣୁଙ୍କ କଥା ଶୁଣନ୍ତୁ, ନାରାୟଣଙ୍କ କଥା ଶୁଣନ୍ତୁ। ଅଗସ୍ତି ମୁନି କହିଲେ ଅଭାଗ୍ୟ, ଭଗବାନ ସଦାଶିବ ଯାହାଙ୍କ ମୁହଁରୁ ପ୍ରଥମେ ରାମ କଥା ନିର୍ଗତ ହୋଇଛି, ସେ ମୁଠୁ ରାମ କଥା ଶୁଣିବେ? ସେ ଠାକୁରଙ୍କ କଥା ଶୁଣିବେ? ଅଗସ୍ତି କ୍ଷମା ପ୍ରାର୍ଥନା କରି ରାମ କଥା କହିଲେ। ବକ୍ତାର ଆସନରେ ବସିକିରି, ଶ୍ରୋତାର ଆସନରେ ବସିକିରି ଭଗବାନ ସଦାଶିବ ଶୁଣିଲେ। ମା ସତୀ ପାର୍ବତୀ ସୀତଙ୍କୁ ହେଇନଥାନ୍ତି, ଇଏ ସତୀ ଦକ୍ଷ ପ୍ରଜାପତିଙ୍କ ଝିଅ, ଏଙ୍କ ମନରେ ଅଭିମାନ ଆସିଲା। କହିଲେ ଯେଉଁ ବାବାଜୀ ଆମକୁ ମୁଣ୍ଡିଆ ମାରୁଛି, ଇଏ ଦେବଦେବ ମହାଦେବ ଇଏ ବସିକିରି ପିଇ ଯାଉଛନ୍ତି କଥା, ଯିଏ ଆମକୁ ଏତେ ଭୟ କରି ନମସ୍କାର ଚମତ୍କାର କରୁଛି, ତାଠୁ ଇଏ ବସି ସେ କହୁଛି, ଇଏ ଶୁଣୁଛନ୍ତି? ଟିକେ ଅନ୍ୟମନସ୍କ ହେଇଗଲେ ମା ସତୀ। ଆଉ ଠାକୁରଙ୍କ କଥାରେ ଅନ୍ୟମନସ୍କ ହେଲେ ଦଣ୍ଡ କ'ଣ ମିଳେ? ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି ଭଗବାନଙ୍କ ମାୟା କେମିତି, ଦେଖନ୍ତୁ। ଯାହ କହ ତ ଶୁଣ ତ ରଘୁପତି ଗୁଣ ଗାଥା, କଛୁ ଦିନ ତହେଁ ରହେ ଗିରିନାଥା। କିଛି ଦିନ ରହିଗଲେ, ଠାକୁରଙ୍କ କଥା କହା ଶୁଣା ହଉ ହଉ କିଛି ଦିନ ଚାଲିଗଲା, ପୁଣି ଭଗବାନ ସଦାଶିବ ଭାବିଲେ, ଯେଉଁ ସଦାଶିବଙ୍କ କଥା ଆମେ ପଢ଼ୁଛେ, ଅଗସ୍ତିଂ କହିଲେ, କହିଲେ ଅଗସ୍ତି ଋଷି ମୁଁ ବର୍ତ୍ତମାନ ମୋ ଆଶ୍ରମକୁ ଫେରିବି। କହିଲେ କାହିଁକି ଏତେ ତରତର ହେଉଛନ୍ତି? କହିଲେ ମୋ ଆଶ୍ରମ ଭଳିଆ, ମୋ ଘର ଭଳିଆ ଘର ସଂସାରରେ ନାହିଁ ନା କାହିଁକି? କହିଲେ ଏଠି ଜଣେ ଜଣଙ୍କୁ ଖାଇବାକୁ ସବୁବେଳେ ପ୍ରସ୍ତୁତ ହେଇକିରି ଅଛନ୍ତି, ଦେଖନ୍ତୁ ମୋ ଗଳାରେ ସାପ ସବୁ ଅଛନ୍ତି ନା? ହଁ। କହିଲେ ମୋ ପୁଅର ବାହାନ ହେଉଛି ମୂଷା, ଏ ସାପ ସବୁବେଳେ କେମିତି ଏକଡ଼ ସେକଡ଼ ଟିକେ ଗଣେଶ ପାଖରୁ ଖସିଗଲେ ମୂଷା ଆଉ ଖାଇବେ, ଏଇ ଚକରରେ ଅଛନ୍ତି? କହିଲେ ମୋ ଗଳାରେ ସାପ ଅଛନ୍ତି, ମୋ ଯେଉଁ ବଡ଼ ପୁଅ କାର୍ତ୍ତିକ ତାଙ୍କ ତାର ବାହାନ ହେଉଛନ୍ତି ମୟୂର, ମୟୂର ଚାହୁଁଛି ମୋ ଗଳାରୁ ଗୋଟେ ସାପ ଖସିଗଲେ ଏକୁ କେମିତି ଖାଇବି। ମୋ ପତ୍ନୀଙ୍କର ବାହାନ ହେଉଛନ୍ତି ସିଂହ, ମୋ ବାହାନ ହେଉଛି ବୃଷଭ, ସିଂହ ଚାହିଁଛି ବୃଷଭ କେମିତି ଅଲଗା ହେଲେ ମୁଁ ତାକୁ କେମିତି ଖାଇବି। ପରସ୍ପର ସହିତ ବୈରଭାବ ଥିବା ଲୋକଗୁଡ଼ା ସବୁ ରହିଛନ୍ତି, ତେଣୁ ପୁଅ ପୁଣି ମୋର କେମିତି,
ନା ଗୋଟିଏ ପୁଅ ଗଜବଦନ, ଗୋଟିଏ ପୁଅ ଷଡ଼ବଦନ, ଏଇଭଳିଆ। ତେଣୁ ଟିକେ ମୋ ଘର ସଂସାରର କଥା ତ ଏଇଭଳିଆ, ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତମ୍ ପ୍ରସ୍ତରୋଭୁ ମହେଶ। ମୁଁ ନିଜ ଘର କଥା ଚିନ୍ତା କରି କରି ପଥର ହେଇଯାଇଛି। ପଥର ଶିବଲିଙ୍ଗ ରୂପେ ଲୋକ ମୋତେ ପୂଜା କରନ୍ତି, କହିଲେ ଠିକ୍ ଅଛି ପ୍ରଭୁ ବିଦାୟ ନେଇକରି ଭଗବାନ ସଦାଶିବ ଆସୁଛନ୍ତି। ସେତେବେଳକୁ ସେ ମାନେ ରାମଙ୍କର ରାମ ରକ୍ଷଣ କାନ୍ଦି କାନ୍ଦି ଯାଉଛନ୍ତି, ମା ସୀତାଙ୍କ ଅପହରଣ ହେଇଯାଇଛି। ଭଗବାନ ସଦାଶିବ ପ୍ରଣାମ କଲେ ରାମଙ୍କୁ, ଇଏ ମୋର ଇଷ୍ଟଦେବ, ସୋଇ ମମ ଇଷ୍ଟଦେବ ରଘୁବୀରା, ପ୍ରଣାମ କଲେ। ମା ସତୀ କହିଲେ ଇଏ କ'ଣ, ଯେଉଁ ନୃପସୂତ ଜାଣିନେଇ ଯେ ସ୍ତ୍ରୀକି କିଏ ଅପହରଣ କରିନେଲା, ଇଏ କି ଭଗବାନ ଯେ ତାଙ୍କୁ ତମେ ମୁଣ୍ଡିଆ ମାରୁଛ। ଭଗବାନ ସଦାଶିବ ବହୁ ଭାବରେ ସତୀଙ୍କୁ ବୁଝେଇଲେ, କହିଲେ ସନ୍ଦେହ କରନି, ଭଗବାନଙ୍କୁ ସନ୍ଦେହ କଲେ ବଡ଼ ବିପଦରେ ପଡ଼ନ୍ତି। ଯେତେ ବୁଝେଇଲେ କିନ୍ତୁ ବୁଝିଲେନି ମା ସତୀ। ଯେତେବେଳେ ନ ବୁଝିଲେ ଭଗବାନ ସଦାଶିବ ରାଗିକିରି କହିଲେ, ତୁ କିନ୍ନ ଯାଇ ପରୀକ୍ଷା ଲେ ହୁ, ଯଦି ତୁମ୍ଭାର ମନ ଅତି ସନ୍ଦେହ, ତୋ ମନ ଯଦି ମୋ ପ୍ରଭୁଙ୍କ ପ୍ରତି ସନ୍ଦେହ ଅଛି, ଯା ପରୀକ୍ଷା କରିବୁ। ମା ସତୀ ଏଠି ମାୟା କଲେ, ମାୟା କଲେ କ'ଣ, ଧରି ସୀତା କର ବେଶା, ସୀତାଙ୍କ ବେଶ ଧରିକିରି ଗଲେ ରାମଙ୍କ ଆଗକୁ। ଯେଉଁ ବାଟରେ ରାମ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜି ଖୋଜି ଆସୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନେଇନି। ପଚାରୁଛନ୍ତି, ହେ ଖଗମାନେ, ହେ ପକ୍ଷୀମାନେ, ହେ ମୃଗମାନେ, ହେ ପଶୁମାନେ, ହେ ମଧୁକର ମାନେ, ମୋ ସୀତାଙ୍କୁ ଦେଖିଛ କି କିଏ? ଏଇଭଳିଆ ପଚାରି ପଚାରି କାନ୍ଦୁଛନ୍ତି, ସୀତାଙ୍କ ଅପହରଣ ହେଇଯାଇଛି। ମା ସତୀ ସେଠି ମାୟା କରି ସୀତାଙ୍କ ବେଶରେ ଗଲେ, କହିଲେ ସୀତାଙ୍କ ବେଶରେ ଗଲେ ଇଏ ଚଟକିରି ମୋତେ ସୀତା ବୋଲି ଭାବିକିରି ମୋ ପାଖକୁ ଆସିବେ, ଅପଦସ୍ଥ ହେଇଯିବେ, ମୁଁ ସ୍ୱାମୀକି ଯାଇ କହିବି ଇଏ ଭଗବାନ ଭଗବାନ କିଛି ନୁହନ୍ତି। କିନ୍ତୁ ଭଗବାନ ମା ସତୀଙ୍କର ଏ କଥାକୁ ଜାଣି ମା ସତୀଙ୍କି କହିଲେ, କହିଲେ ଭଗବାନ ସଦାଶିବ କୁଆଡ଼େ ଗଲେ, ଆପଣ ଏ ଜଙ୍ଗଲରେ ଇଏ ସ୍ୱାପଥ ସଂକୁଳ ଅରଣ୍ୟରେ ଏକାକୀ ଭ୍ରମଣ କରୁଛନ୍ତି କାହିଁକି? ମା ସତୀ ଆଶ୍ଚର୍ଯ୍ୟ ହେଲେ। ତାପରେ ଭଗବାନ ରାମ ସେଇଠି ଦେଖେଇଲେ ତାଙ୍କ ମାୟା। ମା ସୀତା ଯୁଆଡ଼େ ଦେଖିଲେ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଲେ, କହିଲେ ସୀତା ତ ଅପହୃତା ଏଙ୍କ ସାଙ୍ଗରେ ଆସିଲେ କେମିତି, ଯୁଆଡ଼େ ଚାହିଁଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ଐଶାନ୍ୟ ବାୟୁ ନୈଋତ ଅଧ ଉର୍ଦ୍ଧ ଦଶ ଦିଗର ରାମ ଲକ୍ଷ୍ମଣ ସୀତା। ଇଏ ମାୟା ଥରେ ଭଗବାନ ରାମ ମା ସତୀଙ୍କି ଦେଖେଇଥିଲେ, ଆଜି ପାର୍ବତୀଙ୍କ ଆଗରେ ଭଗବାନ କହୁଛନ୍ତି, ଭଗବାନ ବିଷ୍ଣୁ କହୁଛନ୍ତି, ମୁଁ ତ ମାୟା ଧର, ମୋ ମାୟା କ'ଣ ମା ତୁ ଦେଖ, ସେ ମାୟା କରିକିରି ତୋହାକୁ ଶିବଙ୍କ ରୂପ ନେଇ ଆସିଛି, ତ ମାୟାଧରର ମାୟା ୟା ପରେ ତମେ ଦେଖିବ। ୟା ପରେ ବର୍ତ୍ତମାନ ତ ସମୟ ହେଇଯାଇଛି, ୟା ପରେ ଆମେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରିବା କେମିତି ମାୟା ପ୍ରକାଶ କଲେ ଭଗବାନ, ଆଉ କେମିତି ଜଳନ୍ଧର ସେ ମାୟା ଯୋଗୁଁ ଜଳନ୍ଧର କେମିତି ମଲା, ମାୟା ପ୍ରକାଶ କରିକିରି କେମିତି ସତୃତ୍ୱ ଅପହରଣ କଲେ ଜଣେ ସାଧ୍ୱୀ ନାରୀର, ଏଥିରେ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଆମେ ତ୍ରୟୋଦଶ ଅଧ୍ୟାୟରେ ଶ୍ରବଣ କରିବା। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧାରଣ କରନ୍ତୁ, ଆଉ ବଡ଼ ଦିବ୍ୟ ସୁନ୍ଦର କଥା ତାକୁ ଆପଣ ଶ୍ରବଣ କରନ୍ତୁ। ଇନି ଶବ୍ଦଙ୍କ ସାଥ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।